ମୋ ବେପାର ପ୍ରତି ଲାଗିଗଲା। ତମ ନାଁ? ମୁନୁ ଫ୍ରମ୍ ମାଦରପୁର। ମାଦରପୁର। ପୁର କାହିଁ, ଚଉଦ କଲନି ଭଲ ହେଇଥାନ୍ତା। ତମ ନାଁ? ପାନ କାବେ। Myself Santu, nickname Santosh. ତମ ପରିଚୟ? My name Sangu from Kempei Catering Boy. Yes, ଏଇ ଜୋଶ, ଏଇ ଜୋଶ ହିଁ ମତେ ଦରକାର ଥିଲା। ହାଉ ତ ଜୋଶ। କ୍ୟାଟରିଂ ସାର୍। ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି ବିସର୍ଜନ। ବଏଜ, ଏ କେମ୍ପେଇ କ୍ୟାଟରିଂ ମୋ ସାବତ ମାଣାରେ ମୁଁ କରିଛି। ଏଇ କ୍ୟାଟରିଂ କୁ ଜଏନ୍ କରିବା ଆଗରୁ ଆର ବହୁତ ରୁଲ ରେଗୁଲେସନ୍ସ ଅଛି। ରୁଲ ନମ୍ବର 1, ତମମାନେ ସମସ୍ତେ ଭୋଜି ବାଡ଼ିଆକୁ ଯିବ। ସେଠି ତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ହେଇଥିବ, ଯେମିତି ଭାତ, ଡାଲି, ଖଟା, ଖିରି, ମଟନ, ପାଏସ, ଏମିତି ବହୁତ ସାରା ହେଇଥିବ। ତାକୁ ଦେଖିଲେ ତମର ସବୁ ଲାଳ ଗଡ଼ିବ। ବଏଜ, ଲାଳ ଗଡ଼ିଲେ ତମମାନେ ସବୁ କଣ କରିବ? ଲାଡ଼ ଗଳିରେ ସାର୍ କଣ କରିବୁ ଆଉ, ଗଦା କରିଦେବୁ। Shut up! ଯଦି କେବେ ଲାଳ ଗଡ଼େ, ସେ ଲାଳକୁ ତଳେ ପଡ଼ିବାକୁ ଦବନି, ସେଇଠୁ ସୋସାଇଟି ଦବ। ରୁଲ ନମ୍ବର 2, ତମମାନେ ଯୋଉ ଭୋଜିକି ଯାଉଛ, ସେଠିକି ବିଭିନ୍ନ ପ୍ରକାର ଝିଅ ଆସିଥିବେ। କାଳି, ଗୋରି, ସୁନ୍ଦରୀ, ଅସୁନ୍ଦରୀ, ଏମିତି ବହୁତ ସାରା ଝିଅ ଆସିଥିବେ। ଯଦି ତମମାନଙ୍କ ଭିତରୁ ସେମାନଙ୍କୁ କିଏ ଭୁଲରେ ବି ଅନେଇବୁନି ସାର୍। ଅନେଇବୁନି କାହିଁକି? ଆପଣ ନ ଅନେଇଲେ ଭୋଜିଟା କେମିତି ହବ? ଅନେଇବୁ। ଯଦି ବି ତମମାନେ ଅନେଇବ, ମା ଭଉଣୀ ଦୃଷ୍ଟିରେ ଦେଖିବ। କିନ୍ତୁ ଏତେ ବି ମା ଭଉଣୀ ଦୃଷ୍ଟିରେ ଦେଖିବନି, ଯେମିତି ଗୁପଚୁପ, ଆଇସ୍କ୍ରିମ ଅଧିକ ଦେଇଦିଅ। ରୁଲ ନମ୍ବର 3, ସବୁଠୁ ବଡ ଆଉ ସବୁଠୁ ଛୋଟ କଥା। ଭୋଜିକି ଯାଉଛ, ଭୋଜି ଘରକୁ ଆଣିବାକୁ ଇଚ୍ଛା ହବ। କେହି ବି ଜରି ନେଇକି ଯିବନି। ଆଉ ଯଦି ବି ତମେ ଜରି ନେଇକି ଗଲ, ସେଥିରେ ଭୋଜି ପୁରେଇକି ଆଣିଲ, ତେବେ ଆମ ଘରକୁ ଆଣିବ, ଆମ ଫ୍ରିଜରେ ରଖିଦବ। 4 ଦିନ ଯାଏ ଭାଉଜ ଗରମ କରିକି ଦେଇଦବ, ଆମେ ସମସ୍ତେ ଖାଇଦବା। ବୁଝିଲ? Got it, boys? Catering sir. ଚલો।